ସମ୍ବଲପୁର ବରେଇପାଲି ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ତିନି ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଦୁଇ ବାଇକ୍ରେ ଚାରିଜଣ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ୁଛି। ରାତି ଗୋଟାଏ ସମୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ସମସ୍ତଙ୍କୁ ବୁର୍ଲା ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ସେଠାରେ ତିନି ଜଣଙ୍କୁ ଡାକ୍ତର ମୃତ ଘୋଷଣା କରୁଥିଲେ। ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସମସ୍ତ ମୃତାହତ ହୀରାକୁଦ ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ମଳେ ଭୋଇ। ମଳେ, ପୁରା ଘଟଣା କ'ଣ ଥିଲା? ଏହା ସହିତ ଯାହା ସୂଚନା ମଧ୍ୟ ରହିଛି କି ତିନି ଜଣ ମୃତ୍ୟୁ କରିଛନ୍ତି ଏବଂ ଯାହା ସୂଚନା ରହିଛି କି ଆଉ ଜଣେ ବର୍ତ୍ତମାନ ସେ ଗୁରୁତର ଅଛନ୍ତି, ଯେ ଗୁରୁତର ଅଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ନିଶ୍ଚିତ ଭାବେ ବିସ୍ମି, ଦେଖନ୍ତୁ ଇଏ ଘଟଣା ଗତ ରାତି ମଙ୍ଗଳବାର ରାତି ଗୋଟାଏରୁ ଦୁଇଟା ସମୟର ଘଟଣା। ଇଏ ଯେତେବେଳେ କିଛି ଦୁଇ ଦୁଇଟି ବାଇକ୍ରେ ଚାରି ଜଣ ଯୁବକ ଯାଉଥିଲେ ସମ୍ବଲପୁର ପଟୁ ହୀରାକୁଦ ପଟକୁ, ଏହି ସମୟରେ ବରେପାଲି ଛକ ନିକଟରେ ଏକ ଅଜଣା ଗାଡି ତାଙ୍କୁ ଧକ୍କାଇଥିଲା, ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ଯାହାକି ଆଉ ଯେଉଁ ଚାରି ଜଣ ଥିଲେ ଏ ଭିତରୁ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା, ଆଉ ଜଣେ ଗୁରୁତର ହୋଇଥିଲେ। ଏତିକି ପାଖାପାଖି ସମୟ ଗୋଟାଏ ଦୁଇଟା ସମୟ ଭିତରେ ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ଅଠାପଲ୍ଲୀ ପୋଲିସ ଖବର ପାଇଁ ଘଟଣାସ୍ଥଳକୁ ପହଞ୍ଚିଥିଲା ଆଉ ଚାରି ଜଣଙ୍କୁ ବୁର୍ଲା ହସ୍ପିଟାଲ ସ୍ଥାନାନ୍ତର କରିଥିଲା, କିନ୍ତୁ ବୁର୍ଲା ହସ୍ପିଟାଲରେ ତିନି ଜଣଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଆଉ ଜଣେ ଜଣେ ଯିଏ ଅଛନ୍ତି ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ସମୟରେ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ଇଏ ସମସ୍ତ ଯେଉଁ ଅଛନ୍ତି ଯୁବକ ମାନେ ଯେଉଁ ମୃତ୍ୟୁ ହେଇଛି ତିନି ଜଣ ଓ ଯିଏ ଗୁରୁତର ଅଛନ୍ତି, ଇଏ ସମସ୍ତଙ୍କ ଘର ବୁର୍ଲା ସରି ହୀରାକୁଦ ଅଞ୍ଚଳର ବୋଲି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। ଅନ୍ୟପଟେ ଦେଖିବା ଯେଉଁ ଗାଡି ଏହାଙ୍କୁ ଧକ୍କା ଦେଇଥିଲା ସେ ଗାଡି ମଧ୍ୟ ବିଳମ୍ବିତ ରାତିରେ ଧକ୍କା ହିସାବରେ ଫେରାର ହୋଇଥିଲା, କିନ୍ତୁ ଇଏ ଗାଡି ବରଗଡ଼ ପଟୁ ସମ୍ବଲପୁର ପଟକୁ ଆସୁଥିବା ଯାହା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସମୟରେ ଅଠାପଲ୍ଲୀ ପୋଲିସ ଇଏ ସହ ବ୍ୟବଚ୍ଛେଦ ପରେ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରୁଥିବା ମଧ୍ୟ ଯାହା ଜଣାପଡ଼ିଛି। କିନ୍ତୁ ଦେଖିବା ଯେଉଁ ଯୁବକ ମାନେ ବାଇକ୍ରେ ଯାଉଥିଲେ ସେମାନେ ପ୍ରଥମତଃ ଦୁଇଟି ବାଇକ୍ରେ ଚାରି ଜଣ ବସି ଯାଉଥିଲେ, ତ ଏମାନେ ଯିବା ସମୟରେ ପ୍ରଥମ କରି ଦୁଇଟି ଗାଡି ପାଖାପାଖି ଦୁଇଟି ମୋଟରସାଇକେଲ ପାଖାପାଖି ଥିଲା, ତ ପ୍ରଥମ କରି ଯେତେବେଳେ ଓଭର ପଟୁ ଯୋଉ ଆସୁଥିଲା ଅଜଣା ଗାଡି ଇଏ ତାଙ୍କୁ ଧକ୍କା ଦେଲା, ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଜଣେ ଯୁବକ କେବଳ ସେଥିରୁ ବର୍ତ୍ତିଥିଲେ, ଗୁରୁତର ଅବସ୍ଥା ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ବୁର୍ଲାରେ ଭର୍ତ୍ତି କରାଯାଇଛି। ଯେଉଁମାନେ ମୃତ ହୋଇଛନ୍ତି ଏବଂ ଯିଏ ବର୍ତ୍ତମାନ ଗୁରୁତର ଅଛନ୍ତି ସେମାନଙ୍କ ସମସ୍ତ ପରିଚୟ ମିଳିପାରିଛି? ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ କି ସମସ୍ତେ ହୀରାକୁଦ ଅଞ୍ଚଳରୁ ଜଣାପଡ଼ିଛି, କିନ୍ତୁ ସେମାନଙ୍କ ପରିଚୟ ମିଳିପାରିଛି? ଦେଖନ୍ତୁ ଏଇ ଘଟଣା ଯେତେବେଳେ ବର୍ତ୍ତମାନ ବିଳମ୍ବିତ ରାତିର ଘଟଣା, ଅଠାପଲ୍ଲୀ ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରୁଛି, କିନ୍ତୁ ଏମାନେ ହୀରାକୁଦ ଅଞ୍ଚଳରୁ ଜଣାପଡ଼ୁଛି। କିନ୍ତୁ ତାଙ୍କର ପରିଚୟ ଏମାନେ ହୀରାକୁଦ ଅଞ୍ଚଳର କୋଉ କୋଉ ସ୍ଥାନର ତାଙ୍କର ବର୍ତ୍ତମାନ ସମୟରେ ପରିଚୟ ମିଳିପାରିନି। ବର୍ତ୍ତମାନ ସମୟରେ ଯେତିକି ସକାଳ ହେଇସାରିଲାଣି, ନଅଟା ପାଖାପାଖି ନଅଟା ଅଧିକ ସମୟ ହେଲାଣି, ତ ପୋଲିସ ତାଙ୍କୁ ତାଙ୍କ ପରିବାରକୁ ମଧ୍ୟ ବର୍ତ୍ତମାନ ସମୟରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି ଓ ତାଙ୍କ ପରିବାରକୁ ବର୍ତ୍ତମାନ ସମୟରେ ଶବ ହସ୍ତାନ୍ତର। ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ଯେଉଁ ଅଜଣା ଗାଡି ଧକ୍କା ଦେଇଥିଲା ସେ ଅଜଣା ଗାଡି ବିଷୟରେ କିଛି ତଦନ୍ତ ଅର୍ଥାତ ତାପରେ କି ସୂଚନା ମିଳିପାରିଲାଣି? ଦେଖନ୍ତୁ ବିସ୍ମି, ଯେଉଁ ଇଏ ଘଟଣା ଯେତିକି ବରେଇପାଲି ଛକ ଅଞ୍ଚଳରେ ଘଟଣା ଘଟିଛି, ଆଖପାଖ ଅଞ୍ଚଳରେ ଯେଉଁ ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ଯେଉଁ ଦୋକାନ ବଜାରରେ, ଇଏ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଯାଞ୍ଚ କରିବା ଆରମ୍ଭ କରିଛି ଯେ ଇଏ ଗାଡି କୋଉ ଗାଡି ଥିଲା, ଗାଡିଟା କୋଉ ପଟ କୋଉଠୁ ଆସିଥିଲା, କୋଉ ପଟୁ ଯାଇଥିଲା, ତାର ମଧ୍ୟ ବର୍ତ୍ତମାନ ସମୟରେ ଏଠା ପୋଲିସ ଅଧିକ ତଦନ୍ତ କରୁଥିବା ମଧ୍ୟ ଯାହା ଜଣାପଡ଼ୁଛି। କିନ୍ତୁ ଦେଖିବା ଯେ ଘଟଣାସ୍ଥଳରେ ଯେତିକି ତାଙ୍କର ତିନି ଜଣଙ୍କ ମୃତ୍ୟୁ ହୋଇଥିଲା, ତ ପୋଲିସ ବର୍ତ୍ତମାନ ସମୟରେ ଏଠାପଲ୍ଲୀ ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି, ପାଖ ଅଞ୍ଚଳରେ ବିଭିନ୍ନ ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରୁଥିବା ଯାହା ଜଣାପଡ଼ୁଛି। ବିସ୍ମି, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମଳେ ଆପଣଙ୍କ ସମସ୍ତ ସୂଚନା ପାଇଁ।